ଫୋନିରେ ଭୁଶୁଡ଼ି ଗଲା ଘର, ମୁଣ୍ଡ ଉପରେ ଛାତ ନାହିଁ, ପଲିଥିନ ତଳେ ବିତୁଛି ଜୀବନ। ଫୋନି କ୍ଷତିଗ୍ରସ୍ତଙ୍କୁ ଆବାସ କେବେ? ରାଜ୍ୟରେ ପକ୍କା ଘର ପ୍ରହଳିକା। ଥରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ ଦୃଶ୍ୟ ହେଉଛି ବାଙ୍କୀ ବ୍ଲକ ଅନ୍ତର୍ଗତ ବ୍ରହ୍ମପୁରା ପଞ୍ଚାୟତର ମାଟି ଚାଳଛପର ଘରେ ବିତୁଛି ଜୀବନ। ଫୋନି ବାତ୍ୟାରେ ମାଟିରେ ମିଶିଥିଲା ଘର, ସେବେଠାରୁ ଏମାନଙ୍କ ଜୀବନ ଏ ଭଙ୍ଗା କୁଡ଼ିଆରେ କଟୁଛି। ପକ୍କା ଘର ପାଇଁ ଏମାନଙ୍କ ନାଁ ତାଲିକାଭୁକ୍ତ କରାଯିବା ପରେ ବି ମିଳୁନି ଆବାସ। ଘରଟିଏ ପାଇଁ ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ନିରାଶ ହୋଇଛନ୍ତି ଗ୍ରାମବାସୀ। ଘରଟିଏ ଭାଙ୍ଗିଯିବାରୁ ଆମେ ବାରମ୍ବାର ଯେଉଁ ବ୍ଲକ ଠିକ ଗଲୁ, ଆପ୍ଲାଏ କଲୁ, ସେଥିଲାଗିରୁ ପୁଣି ଗାଡ଼ି ମଟରରେ ପଇସା ଭଡ଼ା କରିକି ବି ଯାଇଛୁ, ସୁଦ୍ଧା ଆମ ଗୋଡ଼ରୁ ପାଣି ମରିଗଲା, ଶୁଣିବାରେ ନାହାନ୍ତି। ଆଉ ଆମେ ପୁଣି ପୁନର୍ବାର ଗଲୁ ବିଡ଼ିଓଙ୍କ ପାଖକୁ ଗଲୁ, ସରପଞ୍ଚଙ୍କ ପାଖକୁ ଗଲୁ, ତା ବାଦେ ବି ୱାର୍ଡ଼ ମେମ୍ବରକୁ ଜଣେଇଛୁ। ସମସ୍ତେ ବି ଆମ ମାନେ ଛୋଟ ଜାତି ବୋଲି କାମ କେହି ପସନ୍ଦ କରୁନାହାନ୍ତି। ଆଉ ଯଦି କା ନଦେବେ ଆମେ ଯାଇ ବ୍ଲକରେ ବିଡ଼ିଓଙ୍କ ପାଖରେ ପୁଣି ହାଜର ହେବୁ, ହାଜର ହେବୁ ଯଦି ଆମ କଥା ନ ଶୁଣେ ପୁଣି ସେଠି ଅନଶନ କରିବୁ। ଆଉ କାରଣ ଘର ଦ୍ୱାର ନାହିଁ, ଛୋଟ ଛୋଟ ପିଲା ଧରିକି ରହିଛୁ, ଘରୁ ପାଣି ଗଳୁଛି, ଆମେ ଗରିବ ଲୋକ କେତେ ଥର ଅଭିଯୋଗ କରିବୁ? ଆମେ ସରକାରଙ୍କୁ ଦାବି ରଖୁଛୁ, ଆମକୁ ତୁରନ୍ତ ଘର ଦିଅନ୍ତୁ, ନହେଲେ ଆମେ ଆନ୍ଦୋଳନ କରିବୁ, ଆମେ ବ୍ଲକ ଘେରାଉ କରିବୁ। ଆଉ ଆମ ପାଖରେ କିଛି ଉପାୟ ନାହିଁ। ବାରମ୍ବାର ଆସୁଛନ୍ତି, ଇନକ୍ୱାରି କରୁଛନ୍ତି, ଘର ଦେବୁ ବୋଲି କହୁଛନ୍ତି, ପୁଣି ତାଙ୍କର ସେ ପଳାଉଛନ୍ତି ଯେ ଯାହାକୁ ଆମେ କହୁଛୁ ସେ କହୁଛନ୍ତି ଉପରୁ କଟା ହେଉଛି। ତାହେଲେ ଉପରୁ କାଟୁଛି କିଏ? ଆମେ ଜାଣିବାକୁ ଚାହୁଁଛୁ ଆମର ଉପରୁ କାଟୁଛି କିଏ। ଆମେ ଦାବି କରୁଛୁ ଆମକୁ ଗୋଟେ ଗୋଟେ ଘର ଦିଆଯାଉ, ପରଫେକ୍ଟ ଇନକ୍ୱାରି ହେଉ, ଆମକୁ ଘର ଦିଆଯାଉ। ଫୋନି କ୍ଷତିଗ୍ରସ୍ତଙ୍କୁ ଆବାସ କେବେ? ଅଯୋଗ୍ୟ ହିତାଧିକାରୀଙ୍କୁ ତାଲିକାରେ ଅନ୍ତର୍ଭୁକ୍ତ କରାଯାଇ ଯୋଗ୍ୟଙ୍କୁ ବାଦ ଦିଆଯାଇଥିବାରୁ ଅସନ୍ତୋଷ ବଢ଼ିଛି। ଏପରିକି ଦଳୀୟ ଭିତ୍ତିରେ ଆବାସ ବଣ୍ଟା ଯାଇଥିବା ଅଭିଯୋଗ ଆଣିଛନ୍ତି ହିତାଧିକାରୀ। ଏନେଇ ଆମର ସାପ୍ତାହିକ କାର୍ଯ୍ୟକ୍ରମ ଉତ୍ତରଦାୟୀରେ ମଧ୍ୟ ପ୍ରସଙ୍ଗ ଉଠାଇଥିଲେ ହିତାଧିକାରୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେତେବେଳେ ଦରଖାସ୍ତ ଗ୍ରହଣ କରାଯାଇଥିଲା ଯୋଗ୍ୟ ହିତାଧିକାରୀମାନଙ୍କ ପାଇଁ, ସେତେବେଳେ କିଛି ଲୋକ ସେଥିରୁ ସର୍ଭେ ରିପୋର୍ଟରୁ ବାଦ କରିଛନ୍ତି, ଏବଂ ଆମେ ସରକାରଙ୍କ ବି ଦୃଷ୍ଟି ଆକର୍ଷଣ କରିଥିଲୁ। ସେ ଲୋକମାନଙ୍କଠୁ ପୁନର୍ବାର ଦରଖାସ୍ତ ଗ୍ରହଣ କରି ବ୍ଲକ ପ୍ରଶାସନ ବିଡ଼ିଓ ସାର୍ଙ୍କୁ ଦେଇଥିଲୁ, ଏ ପର୍ଯ୍ୟନ୍ତ ସେ ବିଷୟରେ ସେମାନେ କୌଣସି ପ୍ରକାର ଚୂଡ଼ାନ୍ତ ନିଷ୍ପତ୍ତି ନେଇନାହାନ୍ତି। ଆପଣ ଦୃଷ୍ଟି ଆକର୍ଷଣ କଲା ପରେ ଆମେ ସେମାନଙ୍କର କିଭଳି ଭାବରେ ଆବାସ ଯୋଜନା ପାଇବେ, ଆମେ ପାଇଲା ପର୍ଯ୍ୟନ୍ତ ଆମର ହକ୍ ଦାବି କରିବୁ ବ୍ଲକ ପ୍ରଶାସନ ନିକଟରେ। ରାଧାମଣି ଜେନା ବାଙ୍କୀରୁ ଅଛନ୍ତି। ଆମର ପଞ୍ଚାୟତରେ ଯେଉଁମାନେ ବିଭାଂଶରେ ବି ପକେଇଥିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଆଜ୍ଞା, ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୁଡ଼ିକ ମାନେ ଯାହାର ଅଛି ଘର ତାକୁ ଦିଆଯାଉଛି, ଯେଉଁମାନଙ୍କର ନାହିଁ ତାଙ୍କୁ କାଟି ଦିଆଯାଉଛି। ଫୋନିକୁ ପୁରିଲାଣି ଦେଢ଼ ବର୍ଷରୁ ଅଧିକ ସମୟ, କିନ୍ତୁ ଏଯାଏଁ ଯୋଗ୍ୟ ହିତାଧିକାରୀ ଚିହ୍ନଟ ହୋଇପାରିନାହାନ୍ତି। ପ୍ରକୃତ ହିତାଧିକାରୀଙ୍କୁ ଆବାସ କେବେ, ତାହା ଏବେ ବଡ଼ ପ୍ରଶ୍ନ। କେନ୍ଦ୍ର ସରକାରଙ୍କର ଆବାସ ଯୋଜନା ଏବେ ସାଧାରଣ ଗରିବ ଲୋକଙ୍କ ପାଇଁ ପାଲଟିଛି ସାତ ସପନ। ଆମେ ଯଦି କଟକ ଜିଲ୍ଲା ବ୍ରହ୍ମପୁରା ପଞ୍ଚାୟତ କଥା କହିବା, ତେବେ ଏବେ ବି ଏଠି ଅସହାୟ ଗରିବ ଲୋକ ସାଧାରଣତଃ କେନ୍ଦ୍ର ସରକାରଙ୍କର ଆବାସ ଯୋଜନାରୁ ବଞ୍ଚିତ। ଏ ନେଇକି ଗ୍ରାମବାସୀ ବାରମ୍ବାର ସରକାରଙ୍କର ଦୃଷ୍ଟି ଆକର୍ଷଣ କରୁଥିଲା ବେଳେ ବ୍ଲକ ବିଡ଼ିଓ ସରପଞ୍ଚ ଏଭଳିକି ଜନପ୍ରତିନିଧିଙ୍କର ଦୃଷ୍ଟି ଆକର୍ଷଣ କରୁଥିଲେ ମଧ୍ୟ ଫଳ ଶୂନ। ତେବେ ଏ ନେଇ କେବେ ସରକାରଙ୍କର ଦୃଷ୍ଟି ଏ ଗ୍ରାମ ପଞ୍ଚାୟତ ପ୍ରତି ପଡ଼ୁଛି, କେବେ ଏ ଗରିବ ଅସହାୟ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଖଣ୍ଡେ ମିଳୁଛି, ତାହା ଦେଖିବାକୁ ବାକି ରହିଲା। କଟକ ଜିଲ୍ଲା ବାଙ୍କୀ ବ୍ରହ୍ମପୁରା ପଞ୍ଚାୟତରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।